पुरी समुद्र रे बड़ा घटना स्वर्गद्वार निकट समुद्र रे स्नान करुथिबा समय रे समुद्र ढेउरे भासी जाई बंगीय पर्यटकंकर मृत्यु होइथिबार खबर सामना को आसुछि। पश्चिमबंग आसनसोल सुशांत अधिकारी आज गाधोउथिबा बेले भासी जाइथिले। किछि समय धरी अग्निशम बाहिनी खोजाखोजी करिबा परे तांकु उद्धार करा जाइथिला। पुरी बड़ डाक्तरखाना को ओडाजिबा परे तांकु डाक्तर मृत घोषणा करिछंती। अमावास्या बेले समुद्र रे बड़ जुआर आसुछि, तेणु एहि समय रे गाधोउथिबा बेले एक बड़ अघटन मध्य घटिछि। ସେ ଗାଧୋଉଥିବା ସମୟରେ ଆମର ଇଏ ଯୋଉ ସୁସ୍ଥ ଆସିନି, ସୁସ୍ଥ ବାସି ହେଇନି, ବାକି ହେଇଛନ୍ତି କଲାବୁଲି ଟାଣିକି ପଡ଼ି ଏମାନେ ଅଟକେଇ ପାରୁନାହାନ୍ତି। ଆମର ଲାଇଫ୍ ଗାର୍ଡ ପିଲା ଥିଲେ, ସାଙ୍ଗେ ସାଙ୍ଗେ ଡେଇଁରେ ପାଣିକି ଦେଇକି ଆମ ଲାଇଫ୍ ଗାର୍ଡ ପିଲା ତାକୁ ଉଦ୍ଧାର କଲେ। ଉଦ୍ଧାର ଟେକିକି ଆଣିଲେ ଉପରକୁ ସେ ପାଣି ପିଇ ଯାଇଥିଲେ। ସେଠି ତାକୁ ଫାଷ୍ଟ ଟ୍ରିଟମେଣ୍ଟ ଦେଇକିରି ସେ ଭିତରେ 112କୁ ଫୋନ୍ କରିକିରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାଙ୍କୁ ମେଡ଼ିକାଲ ଆସିଲେ ରିପୋର୍ଟ ନେବାକୁ ଦେଇଥିଲି। ଡକ୍ଟର କେଛ ପରିବାର ସମସ୍ତେ ଅଛ? ସମସ୍ତଙ୍କ ପରିବାର ଅଛନ୍ତି, ତାଙ୍କ ପୁଅ ଝିଅ ତାଙ୍କ ମିସେସ୍ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀ ସମୁଦ୍ରରେ ଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ ଅଘଟଣଟି ଘଟିଲା, କୋଉଭଳି ପରିସ୍ଥିତିରେ ଘଟିଲା? ଦେଖ, ଦିନ ପ୍ରାୟ 12:30 ସମୟରେ ହିଁ ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ। ସ୍ୱର୍ଗଦ୍ୱାର ଯୋଉ ଚୈତନ୍ୟ ଛକ ବେଳାଭୂମି ସମ୍ମୁଖ ସମୁଦ୍ରରେ ସୁଶାନ୍ତ ଅଧିକାରୀ ଏବଂ ତାଙ୍କ ପରିବାର ସମେତ ଗାଧୋଉଥିବା ସମୟରେ ଏକ ବିରାଟ ଏକ ଜୁଆର, ଯେହେତୁ ଅମାବାସ୍ୟା ତିଥି ଯାଇଛି, ଅମାବାସ୍ୟା ପୂର୍ବ ଏବଂ ଅମାବାସ୍ୟା ପରେ ବଡ଼ ବଡ଼ ଜୁଆର ଆସିଥାଏ ସମୁଦ୍ରରେ। କେଉଁଠି ନା କେଉଁଠି ଗୋଟେ ରିପ୍ କରେଣ୍ଟରେ ପଡ଼ିଯାଇଥିଲେ ସୁଶାନ୍ତ, ଏବଂ ତାଙ୍କୁ ରିପ୍ କରେଣ୍ଟ ଟାଣି ନେଇଯାଇଥିଲା ପୁରା ଭିତରକୁ, ଏବଂ କିଛି ସମୟ ଧରି ସୁଶାନ୍ତଙ୍କୁ ପାଇନଥିଲେ ତାଙ୍କ ପରିବାର ଲୋକ, ଏବଂ ତୁରନ୍ତ ଲାଇଫ୍ ଗାର୍ଡ ମାନଙ୍କୁ ସେଠାରେ ଖବର ଦେଇଥିଲେ ଯେ ସୁଶାନ୍ତ ଜୁଆରରେ ପଡ଼ି ଭିତରକୁ ଭାସି ଯାଇଛନ୍ତି, ଏବଂ ଲାଇଫ୍ ଗାର୍ଡ ମାନେ ତୁରନ୍ତ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଏବଂ ପ୍ରାୟ 20-30 ମିନିଟ ପରେ ଲାଇଫ୍ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିଥିଲେ ସୁଶାନ୍ତଙ୍କୁ, ଏବଂ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, ଯେହେତୁ ସେ ପାଣି ଅଧିକ ପିଇ ଦେଇଥିଲେ। ଏବଂ ପ୍ରାଥମିକ ଚିକିତ୍ସା ଦେବା ପରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଦୁଃଖଦ ଘଟଣା ଘଟିଗଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଏବଂ ତାଙ୍କ ପରିବାର ସମେତ ସେମାନେ ଆସନସୋଲ, ପଶ୍ଚିମବଙ୍ଗର ଆସନସୋଲରୁ ଆସିଥିଲେ, ଏବଂ ଏକ ବେସରକାରୀ ହୋଟେଲରେ ରହି ଆଜି ସକାଳ ସମୟରେ ହିଁ ସ୍ନାନ କରିବା ପାଇଁ ସ୍ୱର୍ଗଦ୍ୱାର ବେଳାଭୂମି ନିକଟକୁ ଆସିଥିଲେ, ଏବଂ ଏକ ବିରାଟ ଏକ ଦୁଃଖଦ ଖବର ଘଟିଗଲା। ଏବଂ ଅଗ୍ନିଶମ କର୍ମଚାରୀ ମାନେ ତୁରନ୍ତ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ତାଙ୍କ ଜୀବନକୁ ରକ୍ଷା କରିପାରିନଥିଲେ, ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ହିଁ ତାଙ୍କ ପରିବାର ସ୍ୱଜନ ମାନେ ଏକତ୍ରିତ ହେଇଥିଲେ, ଏବଂ କାନ୍ଦ ବୋବାଳିରେ ଫାଟି ପଡିଥିଲା ପୁରା ଡାକ୍ତରଖାନା ପରିସର। ତେଣୁ ବୁଲିବାକୁ ଆସିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ବିରାଟ ଏକ ଦୁଃଖଦ ଘଟଣା ଘଟିଗଲା। ତେଣୁ ଆମେ କହିପାରିବା ଯେ ଆହୁରି ଅଧିକ ସତର୍କତା ମୂଳକ ଅବଲମ୍ବନ କରିବାର ଅଛି ଅଗ୍ନିଶମ କର୍ମଚାରୀ ମାନଙ୍କୁ ଏବଂ ଲାଇଫ୍ ଗାର୍ଡ ମାନଙ୍କୁ। ଯୋଉ ଜୋନ୍ ଗୁଡିକ କରାଯାଇଛି, ଯୋଉ ବାଥିଂ ଜୋନ୍ ଗୁଡିକ କରାଯାଇଛି, ସେଠି ଯେହେତୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ଗାଧୋଉଛନ୍ତି, ତେଣୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ହେବାର ଆବଶ୍ୟକତା ରହିଛି। ଯେତେ ଅଧିକ ଲାଇଫ୍ ଗାର୍ଡ ମୁତୟନ ହେବେ, ସେମାନେ ତୀକ୍ଷ୍ଣ ନଜର ରଖିବେ, ଏବଂ ଏଭଳି ଘଟଣାକୁ ଆହୁରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଇଥିଲେ।